ଆମେ ପର କ୍ଲାସ୍ରେ ଆଲୋଚନା କରିଥିଲେ +3 6 ସେମିଷ୍ଟାର ଓଡ଼ିଆ ଅନର୍ସ ପେପର୍ 14ର ୟୁନିଟ୍ 1 ଏକ ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ ଭାଷଣ କଳା ଦଳଗତ ଆଲୋଚନା ଓ ସାକ୍ଷାତକାର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟି ଥିଲା ଭାଷଣ କଳାର ସଂଜ୍ଞା ଓ ପରିସର ବିଷୟରେ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ବି ନ ଦେଖିଛନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ସମସ୍ତେ ଦେଖିଦେବେ। ତ ଆମେ ଆଜି ଆଉ ଗୋଟେ ଆମେ ପଢ଼ିବା ଯେ ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ରହିଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ଟେ। ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ଭାଷଣ କଳାର ଐତିହାସିକ ପୃଷ୍ଠଭୂମି କିପରି ଥିଲା ତାକୁ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ। ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଭାରତବର୍ଷ ପରି ଭାରତ ବାହାରେ ବହୁ ଚିନ୍ତାନାୟକ, କବି, ଦାର୍ଶନିକ, ଜନନେତା, କଳାକାର, ସାହିତ୍ୟିକ, ବୈଜ୍ଞାନିକ, ସାଧୁସନ୍ଥମାନେ ଜନସମାଜକୁ ଭାଷଣ ମାଧ୍ୟମରେ ପ୍ରଭାବିତ କରିଛନ୍ତି। ତ ଏଠି କ'ଣ କହିଲା? ପାଶ୍ଚାତ୍ୟ ଦୃଷ୍ଟିକୋଣରୁ ବିଚାର କଲେ, ମାନେ ପାଶ୍ଚାତ୍ୟ ଦେଶର ଦୃଷ୍ଟିକୋଣରୁ ବିଚାର କଲେ ଭାରତବର୍ଷ ପରି ଭାରତ ବାହାରେ ମଧ୍ୟ ବହୁ ଗୁଡ଼ିଏ ଚିନ୍ତାନାୟକ, କବି, ଦାର୍ଶନିକ, ଜନନେତା, କଳାକାର, ସାହିତ୍ୟିକ, ବୈଜ୍ଞାନିକ, ସାଧୁସନ୍ଥମାନେ ମଧ୍ୟ ଏଇ ଯେଉଁ ଭାଷଣ କଳାକୁ ପ୍ରଭାବିତ ହେଉଥିଲେ ଏଇ ଭାଷଣ କଳା ଦ୍ୱାରା। ବୁଝିପାରିଲେ? ତାପରେ ଦେଖିବା, ଅଶିକ୍ଷିତ ଜନତା ମଧ୍ୟ ଭାଷଣ ଶ୍ରବଣ କରି ନିଜର ଜ୍ଞାନକୁ ବଢ଼ାଇବା ଉଦ୍ଦେଶ୍ୟରେ ଏହି ବ୍ୟକ୍ତିମାନେ ଭାଷଣ ପ୍ରଦାନ କରି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ଆସିଛନ୍ତି। ଅଶିକ୍ଷିତ ଯେଉଁମାନେ ବି ମୂର୍ଖ ମୁସୁଣ୍ଡା, ମାନେ ଗାଉଁଲି ଭାଷାରେ ଯେଉଁମାନେ କୁହନ୍ତି, ଯେଉଁମାନେ ପାଠ ପଢ଼ି ନାହାନ୍ତି ବେଶୀ ବି, ସେମାନଙ୍କୁ ଭାଷଣ ମାଧ୍ୟମରେ ତାଙ୍କୁ ଆକର୍ଷିତ ମଧ୍ୟ କରାଯାଇପାରିବ। ଏପରିକି ସେହି ଅଶିକ୍ଷିତ ଜନତାଙ୍କର ବିଶୃଙ୍ଖଳିତ ମାନସିକତା ନିୟନ୍ତ୍ରଣ କରିବାରେ ବକ୍ତାମାନେ ସଫଳତା ଅର୍ଜନ କରିଛନ୍ତି। କରାଙ୍କୁ ସତ୍ମାର୍ଗରେ ଦର୍ଶନ ଦେଇ କୁସଂସ୍କାରରୁ ଦୂରେଇବା ସକ୍ଷମ ହୋଇପାରିଛି। କୁସଂସ୍କାର, ଯେଉଁମାନେ ବି କୁସଂସ୍କାର ମାନେ ସଂସ୍କାର ଶିଖିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଭାଷଣ ଦ୍ୱାରା ସକ୍ଷମ କରାଯାଇପାରେ। କୁସଂସ୍କାରରୁ ଦୂରେଇବାରୁ ଏ ଭାଷଣ କଳା ସକ୍ଷମ ହୋଇପାରିଛି। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଭାଷଣକୁ ବିମୁଗ୍ଧ କଳା ରୂପେ ଅଭିହିତ କରିଛନ୍ତି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ ଯେ ମନେ ରଖିଥିବେ, ଭାଷଣକୁ କିଏ ବିମୁଗ୍ଧ କରିଛି? ଉତ୍ତରଟି ହେବ କ'ଣ? ଗ୍ରୀକ୍ ଦାର୍ଶନିକ। ବୁଝିପାରିଲେ? ଦେଖିବା, ରୋମୀୟ ସାଂସ୍କୃତିକ ଲୋକମାନେ ଏହି ଭାଷଣ କଳାକୁ ଶାସ୍ତ୍ରୀୟ କଳାର ମାନ୍ୟତା ଦେବାବେଳେ ବହୁ ପ୍ରାଚୀନ ପାଶ୍ଚାତ୍ୟ ସଭ୍ୟତା ଭାଷଣ କଳାକୁ ଯେପରି ପ୍ରଚାର କରିଛନ୍ତି ତାହା ଦର୍ଶାଇ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ସଂଯୋଗ ଅନୁବିଧି ପୁସ୍ତକରେ କୁହନ୍ତି। ଏହି ଭାଷଣ କଳାକୁ ଦର୍ଶାଇବା ପାଇଁ ଡକ୍ଟର ସନ୍ତୋଷ ସଂଯୋଗ ଅନୁବିଧିରେ କ'ଣ କହିଛନ୍ତି ଦେଖିବା। ଦ୍ୱିତୀୟ ଶତାବ୍ଦୀ ବେଳକୁ ରୋମ୍, ସ୍ପେନ୍ ଓ ଫ୍ରାନ୍ସ ବକ୍ତୃତାଙ୍କୁ ମନୋରଞ୍ଜନରେ କଳା ମାଧ୍ୟମ ରୂପେ ବିନିଯୋଗ କରାଯାଇଛି। ଫଳରେ ଭାଷଣରେ ଭାଷ୍ୟକାରମାନେ ଗୀତ, ଅଳଙ୍କାର, ଲୋକକଥନୀ, ଲୋକବଚନ, ଅତିଶୟୋକ୍ତି, ହାସ୍ୟରସ, କୌତୁକ, ବଖାଣ ଇତ୍ୟାଦିରେ ମିଶ୍ରଣ ଘଟାଇଛନ୍ତି। ଏପରି ଈଶ୍ୱରୀୟ ପ୍ରସଙ୍ଗ ଓ ପୁରାଣ ବୃତ୍ତାନ୍ତ ବ୍ୟାଖ୍ୟାନରେ ବି ଅତି କଳ୍ପନା ମନକାଣ୍ଡିଆ କୃତ୍ରିମ ଅର୍ଥାନ୍ତର କଥନୀ ଯୋଡ଼ି ଦିଆଯାଇଛି। କହିବା ବାହୁଲ୍ୟ, ସମ୍ପ୍ରତି 30 ବର୍ଷ ମଧ୍ୟରେ ଆମ ଭାରତରେ କଥନ ସାହିତ୍ୟ ଧାରାରେ ଧର୍ମ ସମ୍ପ୍ରଦାୟମାନଙ୍କୁ ସୁହାଇଲା ଭଳି ଯେଉଁ ପ୍ରବଚନ ବ୍ୟବସ୍ଥାର ସମ୍ପ୍ରସାରଣ ଘଟିଛି ତାହା ଏ ପ୍ରକାର ଅନ୍ତଃସାର ଶୂନ୍ୟ କଥନ ଭେଳିକି ବ୍ୟତୀତ ଅନ୍ୟ କିଛି ନୁହେଁ। ଗ୍ରୀକ୍ ଏ ଶ୍ରେଣୀୟ ଅତିରଞ୍ଜିତ ବର୍ଣ୍ଣନାକାରୀଙ୍କୁ କଥାପଟୁ, ପ୍ରବଚନ ଗପୁଡ଼ି ଭାବରେ ଅଭିହିତ କରାଯାଇଛି। ପ୍ରଥମ ଶତାବ୍ଦୀର ଶେଷ ଭାଗକୁ ସମାଜତତ୍ତ୍ୱବିତ୍ ସିସେରୋ, ହୋବସ୍, ଇଞ୍ଜାଇନିସ୍ ମହାନୁଭବ ଓ ଉଦାର ତତ୍ତ୍ୱର ପ୍ରଚାର କରି
ବସ୍ତୁତାକୁ ସମାଜ ଗଠନରେ ଉପାୟ ଭାବରେ ଗ୍ରହଣ କରିବାକୁ ଏକ ରଚନାତ୍ମକ ଆଶାବାଦୀ ମାନସିକତା ସୃଷ୍ଟି କରିଛନ୍ତି। ଫଳତଃ ନାସ୍ତିକାରକ ଭାବନା ଠାରୁ ଦୂରେଇ ବକ୍ତାମାନେ ବସ୍ତୁତାର ଭାଷା ପ୍ରତି ସଂଯଳ ହୋଇଛନ୍ତି। ଏମାନଙ୍କ ବକ୍ତବ୍ୟରେ ଆଶାବାଦୀ ଶୁଭ ଗଠନାତ୍ମକ ଚିନ୍ତାଧାରା କ୍ରମଶଃ ବଳବତ୍ତର ହୋଇ ପ୍ରକାଶ ପାଇଛି। ଷଷ୍ଠ ଶତାବ୍ଦୀ ବେଳକୁ ପାଶ୍ଚାତ୍ୟ ଖ୍ରୀଷ୍ଟୀୟ ଧର୍ମ ଚେତନାରେ ଭାଷଣର ଜଟିଳ ବାକ୍ୟ ପରିହାର କରାଯାଇ ସରଳ ଓ କାବ୍ୟିକ ପଦବିନ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଛି। ବାଣୀ, ଗୀତ, ବକ୍ତବ୍ୟ ଓ ପରାମର୍ଶ ଭାଷଣର ଔପନ୍ୟାସିକ ଲକ୍ଷଣ ହୋଇଛି। ଦ୍ୱାଦଶ ଶତାବ୍ଦୀ ବେଳକୁ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଇତ୍ୟାଦି ଭୂଖଣ୍ଡରେ ଭାଷଣ ଶିକ୍ଷାଧାରାର ପ୍ରସଙ୍ଗ ହୋଇ ଉଠିଛି। କଥନ ଭଙ୍ଗୀରେ ଅତିମାତ୍ରାରେ ତାର୍କିକତାକୁ ସମର୍ଥନ କରାଯାଇଛି। ବକ୍ତାଙ୍କୁ ଚିନ୍ତାନାୟକ ବକ୍ତାର ଭାବରେ ଅଭିହିତ କରାଯାଇଛି। ନିଜର ବକ୍ତବ୍ୟକୁ ଠିକ୍ ଭାବରେ ତର୍କନିଷ୍ଠ କରି ଉପସ୍ଥାପନ କରିବା ଭାଷଣ କଳାର ବିଶେଷତ୍ୱ ହୋଇଛି। ୟୁରୋ ସମାଜ ଓ ସଭ୍ୟତାର ନବ ଅଭ୍ୟୁଦୟ କାଳରେ ଷୋଡ଼ଶ ଶତାବ୍ଦୀ ବେଳକୁ କଳାର ବିଭିନ୍ନ ବିଭାଗ ପରି କଥନ କଳାକୁ ସୃଜନଶୀଳ ମାନ୍ୟତା ଦିଆଯାଇଛି। ଆଶୁ ସୃଜନଶୀଳତା ଓ ତତ୍କାଳୀନ ବାସ୍ତବତାର ଚମତ୍କାର ରୂପାୟନ ଭିତ୍ତିକ କଥନ କଳା କ୍ରିଏଟିଭ୍ ଆର୍ଟ ପରିସରଭୁକ୍ତ ହୋଇଛି। ଶିଳ୍ପାୟନ ଓ ବିଜ୍ଞାନବୋଧର କ୍ରମୋନ୍ନତିରେ ବସ୍ତୁତା ସମାଜତାତ୍ତ୍ୱିକ ବିଦ୍ୟାର ପ୍ରସାର ନିମନ୍ତେ ଏକ ଶୈକ୍ଷିକ ବିଭାଗ ଭାବରେ ପ୍ରାସଙ୍ଗିକ ମର୍ଯ୍ୟାଦା ପାଇଛି। ବାହ୍ୟିକ ମନୋରଞ୍ଜନର ଅପେକ୍ଷା ସମାଜ ବ୍ୟବସ୍ଥାର ଗଠନ ନିମନ୍ତେ ଭାଷଣର ଆତ୍ମିକ ମୂଲ୍ୟର ପ୍ରୟୋଜନବୋଧକୁ ସମର୍ଥନ କରାଯାଇଛି। ଜଟିଳ ଶବ୍ଦ ସ୍ଥାନରେ ବ୍ୟବହାରିକ କଥନ ଶବ୍ଦ, ଆଳଙ୍କାରିକ ଚାତୁରୀ ଓ କାବ୍ୟିକ ଚାତୁର୍ଯ୍ୟଯୁକ୍ତ ସ୍ଥଳରେ ବାସ୍ତବ ଉପଲବ୍ଧି ସହିତ ସଂପୃକ୍ତ ଘଟଣାର ଚିତ୍ରାତ୍ମକ ଉଦାହରଣଧର୍ମୀ ବର୍ଣ୍ଣନା ଭାବ ଓ ଆବେଗ ଅପେକ୍ଷା ମାନବୀୟ ଉପଲବ୍ଧି ଓ ବାସ୍ତବ ଜୀବନର ଆଭିମୁଖ୍ୟ ଭାଷଣ ଭିତ୍ତିକ ଲୋକାଭିମୁଖୀ ପ୍ରସାରଣ ପ୍ରାପ୍ତି ହୋଇଛି। ଶ୍ରୋତାମାନଙ୍କୁ ସମୟରେ ବାସ୍ତବତା ପ୍ରତି ସଚେତନ କରିବା, ଅନ୍ଧବିଶ୍ୱାସଠାରୁ ମୁକ୍ତ କରିବା, ସଂହତି ଓ ମାନବବାଦୀ ମୂଲ୍ୟବୋଧ ପ୍ରତି ଅନୁରକ୍ତ ହେବା ପାଇଁ ପ୍ରୋତ୍ସାହନ ଓ ପ୍ରବୋଧନ ଯୋଗାଇଦେବା ଭାଷଣ କଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହୋଇଛି। ପ୍ରତ୍ୟେକ ଉପସ୍ଥିତ ବ୍ୟକ୍ତିରେ କହିବା, ବାସ୍ତବତାକୁ ଦୃଶ୍ୟାୟିତ କରିବା ଭାବାବେଗକୁ ଶୈଳୀପ୍ରଧାନ ହୋଇ ଉଠିଛି। ଅବଶ୍ୟ ସକଳ ଧର୍ମ ପୁରୋଧା, ଶିଳ୍ପପତି, ରାଜତନ୍ତ୍ରୀମାନେ ଭାଷଣକୁ ସାଧାରଣତଃ ମାନସିକତାକୁ ସଫା କରିବାର ମାଧ୍ୟମ ରୂପେ ବ୍ୟବହାର କରିବାର ନଜିର ବି ରହିଛି। ଏହା ମଧ୍ୟ ଯୁକ୍ତିସଙ୍ଗତ। ପାଶ୍ଚାତ୍ୟ ଜଗତରେ ଭାଷଣର ମହିମା ଯାହା ଥିଲା, ତାହା ଆଲୋଚକ ସ୍ପଷ୍ଟ ଭାବରେ ଦର୍ଶାଇଥିବା ଜଣାଯାଏ, ଯାହା ଆଧୁନିକ ଯୁଗରେ ପାଶ୍ଚାତ୍ୟ ଓ ପ୍ରାଚ୍ୟ ଜଗତରେ ଶିଳ୍ପାୟନ କ୍ଷେତ୍ରରେ ଯୋଡ଼ି ହୋଇଥିବା ଜଣାଯାଏ। ଏ କାଳରେ ସମାଜ ବିଜ୍ଞାନୀଙ୍କ ବିଭିନ୍ନ ତଥ୍ୟ ମାଧ୍ୟମରେ ଭାଷଣ ପ୍ରଦାନ କରିବା ବହୁଗୁଣୀ ଜନତା ବାଣିଜ୍ୟ, ରାଜନୀତି, କୂଟନୀତି, ଗବେଷଣା, ଶିଳ୍ପାୟନ, ଶିକ୍ଷା, ଗଣମାଧ୍ୟମ, କ୍ରୀଡ଼ା, ସାମରିକ ବ୍ୟବସ୍ଥା ଓ ବିଭିନ୍ନ ବିଚାର ମଞ୍ଚରେ ତଥ୍ୟପୂର୍ଣ୍ଣ ଭାଷଣ ଦେଇ ଭାଷଣର ମହିମାକୁ ପରିବର୍ତ୍ତନ କରିଚାଲିବା କଥା ଯେ ସତେ ଅନୁଭବ କରିଥାନ୍ତି, ଏହା ନିଃସନ୍ଦେହରେ କୁହାଯାଇପାରିଛି। ତ ଏଇଠି ଥିଲା ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଭାଷଣ କଳାର ପାଶ୍ଚାତ୍ୟ ଦୃଷ୍ଟିଭଙ୍ଗୀରୁ ଭାଷଣ କଳାର ଐତିହାସିକ ପୃଷ୍ଠଭୂମି କିପରି ଥିଲା। ଏଇଠି ଲଙ୍ଗ୍ କ୍ୱେଶ୍ଚନ୍ଟି ଶେଷ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେଉଁ ୟୁନିଭର୍ସିଟିରୁ ମଧ୍ୟ ଦେଖୁଛନ୍ତି ସେଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିବି ଯେ ମୋ ଭିଡ଼ିଓ କେଉଁ ୟୁନିଭର୍ସିଟି ପିଲାମାନେ ଦେଖୁଛନ୍ତି। ଠିକ୍ ଅଛି। ତ ଯଦି ବି କାହାର କିଛି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ପର କ୍ଲାସ୍ରେ ତାହାକୁ ନିଶ୍ଚିତ ଦେଖିବି ଏବଂ ତାକୁ ଭଲସେ ବୁଝେଇଦେବି ଆପଣମାନଙ୍କୁ। ଠିକ୍ ଅଛି।
ତ ଭିଡ଼ିଓଟି କେମିତି ଲାଗିଲା କହିବେ ନିଶ୍ଚିତ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ।